କାରଣ ଧର୍ମେନ୍ଦ୍ର ପ୍ରଧାନ ଯାହା କହନ୍ତି ସେୟା କରନ୍ତି। ମୁଁ ତାଙ୍କଠୁ ବହୁତ କାମ ନେଇଛି। ନୂଆଦିଲ୍ଲୀ ଗସ୍ତରେ ସୁରେଶ ରାଉତରାୟ ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦିଲ୍ଲୀ ଗସ୍ତରେ ଆପଣ ଆସିଥିଲେ, ତିନି ଜଣ ମନ୍ତ୍ରୀଙ୍କୁ ଭେଟିବା ନେଇ ଖବର ମିଳୁଛି, କ'ଣ ଉଦ୍ଦେଶ୍ୟ ଥିଲା ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ତାହା କେତେ ସାଥିରେ? ଆମେ ଜଟଣୀ ଭୁବନେଶ୍ୱରବାସୀ ଗୋଟେ ଗ୍ରୁପ୍ ଆସିଥିଲୁ। ପ୍ରଥମେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କଲୁ ଏବଂ ତାଙ୍କର ବ୍ୟବହାର ଓ ତାଙ୍କର କାର୍ଯ୍ୟକ୍ରମ ଅଫିସରମାନଙ୍କୁ ଡାକିକିରି ଯେଉଁଭଳି ନିର୍ଦ୍ଦେଶ ଦେଲେ ତାଙ୍କୁ ଧନ୍ୟବାଦ। ଆମେ କହିଲୁ ବିଜେପି କଲେଜ ହେଉଛି ଓଡ଼ିଶା ଫେମସ୍ କଲେଜ ଏବଂ ଇଣ୍ଡିଆର ଗୋଟେ ଫେମସ୍ କଲେଜ, ବ୍ୟୁଟିଫୁଲ୍ ଷ୍ଟୁଡେଣ୍ଟ, IAS, IPS, ଆଲାର୍ଡ, IIT ଯେତେ ପ୍ରକାର ଅଛି ସର୍ଭିସ୍ ସବୁ ସେଇଠି ପିଲାମାନେ ପାସ୍ କରି ପାସ୍ ଆଉଟ୍ ହେଉଛନ୍ତି। ସେଇଟାକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରିଦିଅ, ସେ ରାଜି ହେଇଛନ୍ତି, କହିଲେ ବଢ଼ିଆ ସଜେସନ୍ ଦେଇଛନ୍ତି। ଆମର ଗୋଟେ କେରଙ୍ଗ, ଜଟଣୀ, ଛତାବର, ଚନ୍ଦକା, ମଦନପୁର, ଆମର କନ୍ତିଆ, ଏକାମ୍ବର କଲେଜ, ସେ କଲେଜମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଆର୍ଥିକ ସାହାଯ୍ୟ କେବେ ଦେଇନି। ଆମେ ଆମ ନିଜ ଗୋଡ଼ରେ ଠିଆ ହେଇଛୁ, ତେଣୁ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି, ସେ ରାଜି ହେଇଛନ୍ତି। ଏବଂ ତାଙ୍କ ନେତୃତ୍ୱରେ ୟା ଭିତରେ ଜଟଣୀ ଏରିଆରେ ପ୍ରାୟ 8ଟି ବଡ଼ ସଂସ୍ଥା, IIT, ନାଇଜର, ଇନ୍ଫୋସିସ୍, ଆମର ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଫାଟୁଆ, ଜାଭିୟର୍ସ, ମୁଁ ତାଙ୍କୁ ଅନୁରୋଧ କଲି। ସିଏ ଏବେ ଗୋଟେ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଟ୍ରେନିଂ ପାଇଁ ପିଲାମାନେ ଚାକିରି ପାଇବେ। 2600 କୋଟି ଖର୍ଚ୍ଚ କରିକି ଜଟଣୀ ପାଖରେ ବରୁଣେଇ ତଳେ କରିଛନ୍ତି 10 ଦିନ ତଳେ। ମୁଁ ଯେମିତି ଆମ ଲୋକାଲ୍ ପିଲା ନିଯୁକ୍ତି ପାଇବେ, ଆମେ ଲୋକାଲ୍ ଚାହୁଁଛୁ କ୍ଲାସ୍ 4, କ୍ଲାସ୍ 3 ଅଧ୍ୟାପକ ପ୍ରଫେସର ସବୁ ତୁମେ ଚଏସ୍ କରିକି ଆଣ, କାରଣ IIT ସେଠି କ'ଣ ଇଆଡ଼ୁ ସିଆଡ଼ୁ ଯାଇକି ପଢ଼େଇବେ, ମେରିଟ୍ ଲେଖି ନିଅ। କିନ୍ତୁ କ୍ଲାସ୍ 4, କ୍ଲାସ୍ 3 ଆମ ଲୋକାଲ୍ ପିଲା ଅଲବତ୍ ରହିବେ। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ପାଇଛନ୍ତି ଶିକ୍ଷା ବିଭାଗରେ, ସେଥିପାଇଁ ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ିକ ରଖିଲେ ତା ଫୁଲଫିଲ୍ ହେବ ବୋଲି କେତେ ଆଶୀର୍ବାଦ? ମୁଁ ପୁରା ମାତ୍ରାରେ, କାରଣ ଧର୍ମେନ୍ଦ୍ର ପ୍ରଧାନ ଯାହା କହନ୍ତି ସେୟା କରନ୍ତି। ମୁଁ ତାଙ୍କଠୁ ବହୁତ କାମ ନେଇଛି। ଏଇ ଯେଉଁ ଲେବର ଶ୍ରେଣୀୟ ପିଲାମାନେ ଟ୍ରେନିଂ ପାଇବେ, ବର୍ଷକ ଭିତରେ 2600 କୋଟି ଟଙ୍କା ଖର୍ଚ୍ଚ କରି ଉଦ୍ଘାଟନ କରିଛି 15 ଦିନ ତଳେ। ସେ ଯାହା କୁହନ୍ତି ସେୟା କରନ୍ତି, ବଢ଼ିଆ, ତାଙ୍କ ଉପରେ ମୁଁ ଖୁସି। ରେଲୱେ ମିନିଷ୍ଟ୍ରିଙ୍କୁ ମଧ୍ୟ ଭେଟିଛନ୍ତି, କେଉଁ କେଉଁ ଡିମାଣ୍ଡ ନେଇଛନ୍ତି, କାହିଁକିନା ଭୁବନେଶ୍ୱର ରେଲୱେ ଷ୍ଟେସନକୁ ନେଇକି କେଉଁଠି ନା କେଉଁଠି ଗୋଟେ କନଫ୍ୟୁଜନ୍ ମେସେଜ ଯାଉଛି ଲୋକମାନଙ୍କ ପାଖକୁ, ତାଙ୍କୁ କ'ଣ ଡିମାଣ୍ଡ? ତାଙ୍କୁ ଡିମାଣ୍ଡ କରିଥିଲି, ସେ ଯାଇଥିଲେ କାଲି ଆଲୋଚନା ଯେତେବେଳେ କଲୁ, ବିଶ୍ୱସ୍ତରୀୟ ଏରୋଡ୍ରମ୍ ବୋଲି 2019 ମସିହାରେ 2019ରେ ଏଗ୍ରିମେଣ୍ଟ ହେଲା ରେଲୱେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କ'ଣ ପାଇଁ ହେଇପାରିଲାନି? ଗୁଜୁରାଟରେ ସରିଲାଣି, ମଧ୍ୟପ୍ରଦେଶ ସରିଲାଣି, ରାଜସ୍ଥାନ ସରିଲାଣି, କାହିଁକି ଆମ ଓଡ଼ିଆକୁ ତଳ ନଜରରେ ଦେଖାଯାଉଛି? କ'ଣ ପାଇଁ ତୁମେ ରେଳ ଷ୍ଟେସନଟା ଭାଙ୍ଗି ଦେଇ ଗଣ୍ଡେ ଖଣ୍ଡିଆ ଠିଣ ଟକେଇଛ ସେ ଆମ ଭୁବନେଶ୍ୱର ଷ୍ଟେସନ ସାମ୍ନାରେ? ତୁରନ୍ତ ବିଶ୍ୱସ୍ତରୀୟ ଷ୍ଟେସନ ଷ୍ଟାର୍ଟ କର, ସେ କହିଛନ୍ତି ତୁରନ୍ତ ଷ୍ଟାର୍ଟ ହେବ। ମୁଁ କହୁଛି ଯୋଡ଼େ ଏକ୍ସପ୍ରେସ୍, ଗୋଟେ ଭୁବନେଶ୍ୱରରୁ ଦିଲ୍ଲୀ ଲିଙ୍ଗରାଜ ଏକ୍ସପ୍ରେସ୍, ଆଉ ଗୋଟେ ଭୁବନେଶ୍ୱର ବମ୍ବେ ଭାୟା ଜଟଣୀ ଏକ୍ସପ୍ରେସ୍ ରାଜି ହେଇଛନ୍ତି। ଜଟଣୀ ହେଉଛି ଡିଭିଜନ, ଖୋର୍ଦ୍ଧା ଡିଭିଜନ, ଯେତେ ଡିଭିଜନ ଅଛି ଇଣ୍ଡିଆରେ ରେଭିନ୍ୟୁ ଆଦାୟରେ ସେକେଣ୍ଡ ଇଣ୍ଡିଆରେ, କିନ୍ତୁ ଷ୍ଟାଫ୍ କ୍ୱାର୍ଟର ନାହିଁ, ଗୋଟେ ଖେଳ ପଡ଼ିଆ ନାହିଁ, ଗୋଟେ ମାର୍କେଟ କମ୍ପ୍ଲେକ୍ସ ନାହିଁ। ତେଣୁ ତାଙ୍କୁ ଡିମାଣ୍ଡ କଲି ପ୍ଲାଟଫର୍ମଟାକୁ ବାଗାଅ, ବ୍ରିଟିଶ ପଳର ପ୍ଲାଟଫର୍ମ ଜଟଣୀ ଖୋର୍ଦ୍ଧା ରୋଡ଼, ତାକୁ ବାଗାଅ, ଷ୍ଟେସନକୁ ବାଗାଅ, ସେ ରାଜି ହେଇଛନ୍ତି। ଲାଷ୍ଟକୁ ରିକ୍ୱେଷ୍ଟ କଲି, ଯେଉଁ ଆମର ଫ୍ଲାଇଓଭରଟା ହେଉଛି ଉପରଟା ହେଉଛି ରେଳବାଇର, ତଳ ସରିଗଲାଣି ଜଟଣୀ ଫ୍ଲାଇଓଭର, ସେ ଉପରଟା ତୁରନ୍ତ ଛାର। April 1ରେ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ MPଙ୍କୁ ଡାକି ଇନାଗୁରେସନ କରୁ, ସେ ରାଜି ହେଇଛନ୍ତି। April 1ରେ ଯାଇକି ଉଦ୍ଘାଟନ କରିବେ। ଟ୍ରାଇବାଲ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ମାନେ ଗୋଟିଏ ଗସ୍ତରେ ଆପଣ ସବୁ ଓଡ଼ିଆଙ୍କୁ ଭେଟିଲେ, ଟ୍ରାଇବାଲ ମନ୍ତ୍ରୀଙ୍କୁ କେଉଁ ଗୋଟେ? ତାଙ୍କୁ ଆମର ଚାଲିଛି 3ଟା ଜିଲ୍ଲାରେ, ନୟାଗଡ଼, ଫୁଲବାଣୀ ଏବଂ ଖୋର୍ଦ୍ଧା, ସବର ସହର, ସବର ହେଲା ତାଙ୍କର ଡେଜିନେସନ, ସହର ହେଇଯାଇଛି, ପିଲାମାନେ ଆଡ଼ମିସନ କରିପାରୁନାହାନ୍ତି, ପଢ଼ିପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି, ସେ ସହରଟାକୁ ଉଠେଇ ସବର କରିବା ପାଇଁ, ଅଟାକୁ ଉଠେଇକି ବଲ୍ ଲଗାଇବା ପାଇଁ, ବାସ୍ ରାଜି ହେଇଛନ୍ତି। ଆଉ ଲାଷ୍ଟକୁ ଗୋଟେ ଆମର ଡେରାସ ଅଛି ଅଭୟାରଣ୍ୟ ଚନ୍ଦକା ପାଖରେ,
ସେଠି ଗୋଟେ ଆଶ୍ରମ ସ୍କୁଲ କରିଥିଲି, ଏମି ସ୍କୁଲ, ଆଦିବାସୀ ଆଶ୍ରମ ସ୍କୁଲ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇନା ହାଇସ୍କୁଲ କରୁଛି, ମୁଁ ସେଇଟା ଗୋଟେ ହାଇସ୍କୁଲ କରିଦିଅ, ସେ ବି ଦୃଢ଼ ଜବାବ ଦେଇଛନ୍ତି, ମୁଁ ହାଇସ୍କୁଲ କରିଦେବି। ତିନି ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଧନ୍ୟବାଦ ଦେଉଛି, ତୁରନ୍ତ ସବୁ କାମ ଆରମ୍ଭ କର, ସାର ଓଡ଼ିଶାବାସୀ ଖୁସି ହେବେ। ମୁଁ ମଧ୍ୟ ଅଭିନନ୍ଦନ ଜଣାଇବି, ଯାଉ ତିନି ମନ୍ତ୍ରୀ ଯାକ ବଢ଼ିଆ ବ୍ୟବହାର ଦେଖାଇଛନ୍ତି, କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଏ ତିନୋଟି କାମ ଯେମିତି ସରିବ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ନିଜ ଅଞ୍ଚଳର ସମସ୍ୟା ସହିତ ରାଜ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମସ୍ୟା କଥା ସେ ଉଠାଇଛନ୍ତି ଏବଂ ଭୁବନେଶ୍ୱର ରେଳ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ଡିମାଣ୍ଡ ରଖିଛନ୍ତି ଏବଂ ବିଜେପି କଲେଜ ଯେଉଁଟାକି ଓଡ଼ିଶାର ଆଇ କ୍ୟାଚିଂ ପଏଣ୍ଟ ବୋଲି କୁହାଯାଏ ତାକୁ ମଧ୍ୟ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପରିବର୍ତ୍ତନ କରିବା ପାଇଁ ମାନ୍ୟତା ରଖିଛନ୍ତି। ନିଜ ଷ୍ଟେଟକୁ ନିଜ ଜିଲ୍ଲାକୁ ଛାଡ଼ିକି ଜିଲ୍ଲା ବାହାରେ ମଧ୍ୟ ଯେଉଁ ସହରକୁ ନେଇକି କନଫ୍ୟୁଜନ୍ ରହୁଛି, ସହର ହେଇଛି, ତାକୁ ମଧ୍ୟ କ୍ଲାରିଫିକେସନ୍ ଆଣିବା ପାଇଁ ସେଥିରେ ମଧ୍ୟ ଡିମାଣ୍ଡ କରୁଛନ୍ତି। ତେବେ ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରୁଛୁ ସୁରେଶ ରାଉତରାୟଙ୍କ ଯେଉଁ ଅଭିଯୋଗ ରହିଛି, ଯେଉଁ ଦାବି ସେ ରଖିଛନ୍ତି, ତାହା ମଧ୍ୟ ଖୁବ୍ ଶୀଘ୍ର ବିଭାଗୀୟ ମନ୍ତ୍ରୀମାନେ ପୂରଣ କରନ୍ତୁ। ନୂଆଦିଲ୍ଲୀ କ୍ୟାମେରା ପର୍ସନ୍ ନିରଜ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।